ପୁଣି ଚର୍ଚ୍ଚଞ୍ଚଳ ବୌଦ୍ଧର ବୟନ ବିହାର, ପୁଣି ଶୁଭିଲା କୁଟୀର ଶିଳ୍ପର ଖିଟ୍ପିଟ୍ ଶବ୍ଦ। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ ଆସିବା ପରେ କୁଟୀର ଶିଳ୍ପଗୁଡ଼ିକରେ କାମ ସବୁ ପୁନର୍ବାର ଆରମ୍ଭ ହୋଇଛି। ବୟନ ବିହାରରେ ଅଳ୍ପ କିଛି ବୁଣାକାରଙ୍କ ସହାୟତାରେ କାମ ଆରମ୍ଭ ହୋଇଛି। ତିନି ମାସ ପରେ କାମ ଆରମ୍ଭ ହୋଇଥିବାରୁ ବେଶ୍ ଖୁସି ହୋଇଛନ୍ତି ବୁଣାକାର। ଲକଡାଉନ ସମୟରେ ଆଜ୍ଞା ଆମେ ବହୁତ ଅସୁବିଧା ପାଇଲୁ, ଯାହାଦ୍ୱାରା କି ଆମେ କାମକୁ ଆସିପାରିଲୁ ନାହିଁ, କାମ ଆମର ହୋଇପାରିଲା ନାହିଁ। ଆଉ ସରକାର ଆମକୁ ବେନିଫିଟ୍ ଦେଲା ଚାଉଳ ତିନି ମାସର, ଆଉ ରାସନ କାର୍ଡ଼ରେ 100 ଦେଲା, ଆଉ ଲେବର କାର୍ଡ଼ କରୁଛୁ ଆମେ, ଲେବର କାର୍ଡ଼ରେ ଆମକୁ ଦେଲା 1500 ଆଉ ସେଥିରେ ଆମେ ଲକଡାଉନ ସମୟରେ ଚଳିଲୁ। ବର୍ତ୍ତମାନ ସରକାର ଯେଉଁ ଇଣ୍ଡଷ୍ଟ୍ରି ମାନେ ସବୁ ଚଳବାର ଲାଗି ଅନୁମତି ଦେଲେ, ଯାହାଦ୍ୱାରା କି ଆମେ ଏଇଖାନେ କାମ କରିପାରୁଛୁ, ଆର୍ କାମ କରିବାର ଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛୁ, ଆଉ ଆମର ଆଗକେ ଇନକମ୍ ହେବ ବୋଲି ଆମର ବହୁତ ଆଶା। ଲକଡାଉନ କଲା ପରେ ଫ୍ୟାକ୍ଟ୍ରି ଗୁଡ଼ାକ ଖୋଲିଲା ପରେ ଆମେ କାମ ଧନ୍ଦା କରିକିରି ଚଳୁଛୁ, ତେଣୁ ଲକଡାଉନ ଖୋଲିଲା ପରେ ଫ୍ୟାକ୍ଟ୍ରି ଗୁଡ଼ାକ ଖୋଲିଛି, ତେଣୁ ଆମେ ସେମାନେ କାମ ଧନ୍ଦା କରିଛୁ, ତେଣୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। ବୟନ ବିହାରର ପରିଚାଳନା ଦାୟିତ୍ୱ ସମ୍ଭାଳୁଛନ୍ତି ଅଗସ୍ତି ବିଶି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ଅନେକ କୁଟୀର ଶିଳ୍ପ ଏବଂ ଛୋଟ ଛୋଟ କଳକାରଖାନାରେ ଲକଡାଉନ ଯୋଗୁଁ ହୋଇଥିବା ସମସ୍ୟା ସମାଧାନ ଦିଗରେ ଲାଭପ୍ରଦ ହେବ ବୋଲି କହିଛନ୍ତି। ଲକଡାଉନ ସମୟରେ ସମସ୍ତେ କ୍ଷତିରେ ଥିଲୁ, ବହୁତ ଦୁଃଖରେ ଥିଲୁ। କେନ୍ଦ୍ର ସରକାର ଏହି ପ୍ୟାକେଜ ଘୋଷଣା କରିବା ଦ୍ୱାରା କିଛିଟା ଉପକାର ମିଳିବ, ସେଟା କ୍ଷତି ମଧ୍ୟ ଭରଣ ହୋଇପାରିବ ବୋଲି ଆଶା କରୁଛୁ। ବୟନ ବିହାର ଉପରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର 100 ଗାଁର ବୁଣାକାର। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ ପରେ ପୁଣି ଚଳଚଞ୍ଚଳ କୁଟୀର ଶିଳ୍ପ। ନୂଆ ଆଶା, ନୂଆ ଭବିଷ୍ୟତ ଅପେକ୍ଷାରେ ହଜାର ହଜାର ବୁଣାକାର ଓ ଲଘୁ ଉଦ୍ୟୋଗୀ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅଗଷ୍ଟ ରିପୋର୍ଟ।